ଆଜି ମାର୍ଗଶିର ମାସ ଗୁରୁବାର, ମୁଁ ସରକାରଙ୍କୁ କହିବାକୁ ଚାହେଁ, ଆଜି ମାର୍ଗଶିର ମାସ ଗୁରୁବାର ହିନ୍ଦୁ ଧର୍ମର ବଡ଼ ପର୍ବ, ଯେଉଁଠି ଝିଅ ବୋହୁ ଘରେ କୋଣ ଭିତରେ ମହାପ୍ରଭୁ ପୂଜା କରନ୍ତି। ଯଦି ଘରର ଝିଅ ବୋହୁ ଦାଣ୍ଡକୁ ଆସିଲେ ତାହେଲେ ମହାଲକ୍ଷ୍ମୀ ଆସିବେ କେଉଁଠିକି? ଦାଣ୍ଡକୁ ଆସିବେ ନା? ଆମର ଆଠ ଗୋଟି ଦାବି ନେଇ ଆମେ ଏଠାରେ ରାଜରାସ୍ତାରେ ବସିଛୁ। ଯେତେ ପର୍ଯ୍ୟନ୍ତ ସରକାର ତାଙ୍କୁ ଇନ୍ଷ୍ଟ୍ରକ୍ସନ୍ ନ ଦେବ ତାଙ୍କର ହାତରେ ନାହିଁ। ସେଠୁ ଆମକୁ ସେମାନେ ଦୁଇ ମାସର ସମୟ ମାଗିଲେ, ଆମେ ବି କହିଲୁ ଠିକ୍ ଅଛି, କାହିଁକି ନା ଆମେ ଷ୍ଟ୍ରାଇକ୍ କରୁଛୁ, ସରକାର ହିଁ ଆମକୁ ଦେବେ ଯେତେ ଆନ୍ଦୋଳନ କଲେ ବି। ତେଣୁ ଆମେ ବି କହିଲୁ ନିଶ୍ଚିତ ଆପଣ ଆମର ଅଧିକାରୀ, ଆମର ପ୍ରଶାସନ, ଆମର ସରକାର, ଆମେ ମାନିକି ଯିବୁ, କିନ୍ତୁ ଗୋଟେ କାମ କରନ୍ତୁ, ଆପଣ ଗୋଟେ ରିଟିନ୍ ଦେଇଦିଅନ୍ତୁ ସଂଗଠନକୁ ଏବଂ ଗୋଟେ ପ୍ରେସମିଟ୍ କରିଦିଅନ୍ତୁ ଯେ ଆମେ ଦୁଇ ମାସ ପରେ ୟାଙ୍କ ଡିମାଣ୍ଡଟାକୁ ଫିଲ୍ଅପ୍ କରିବୁ। ଆମେ ରାଜରାସ୍ତାରେ ଯେଉଁ ବସିଛୁ ଆମକୁ ଦୁଇ ମିନିଟ୍ ବି ଲାଗିବନି ଉଠିବାକୁ, ଆମେ ନିଜ କର୍ମକ୍ଷେତ୍ରକୁ ପଳାଇଯିବୁ। କିନ୍ତୁ ସେମାନେ କହିଲେ ଏମିତି ତ ଆମେ କରିପାରିବୁନି। ଅସୁବିଧା କ'ଣ ରହିଛି? ତେଣୁ ତାଙ୍କର ପାଖରେ କ'ଣ ଅସୁବିଧା ଅଛି ସେମାନେ ଜାଣିପାରିବେ, ତାଙ୍କୁ କ'ଣ ଦବାବ ଅଛି ସେମାନେ ଜାଣିପାରିବେ। କିନ୍ତୁ ଆମେ କହିଲୁ ଠିକ୍ ଅଛି, ଆଠଟା ଡିମାଣ୍ଡ, ଆଠଟାରୁ ଆମେ ଯେଉଁ ରଖିଛୁ ଯେଉଁଟାକି ଲାଷ୍ଟ ଡିମାଣ୍ଡ, ପୋଷଣ ଟ୍ରେକର ରେଲ ଲୋକେସନ, ଆମେ ତାକୁ ଡିମାଣ୍ଡରେ ଏଇଥିପାଇଁ ରଖିଲୁ, ସବୁ ଡିମାଣ୍ଡ ଫିଲ୍ଅପ୍ ହେଲା ପରେ ଆମେ ଲୋକେସନ ଦେବୁ, ନହେଲେ ଲୋକେସନ ଦେବୁ ନାହିଁ, କାହିଁକିନା ଆମେ କାମ କରୁଛୁ ଲୋକେସନ ଦେବୁ। କିନ୍ତୁ ବାକି ଯେଉଁ ଡିମାଣ୍ଡ ରହିଛି, ଛଅ ଜଣ କର୍ମୀଙ୍କୁ ପୁନର୍ନିଯୁକ୍ତି, ସରକାରୀ କର୍ମଚାରୀ ନହେଲେ ମିନିମମ୍ ୱେଜ୍ କିମ୍ବା ରିଟାୟାରମେଣ୍ଟ ବେନିଫିଟ୍କୁ ଆଉ ଅଧିକା ବଢ଼େଇବା, କି 40,000, 20,000, 30,000, ଇଏ କ'ଣ ଆଜିର ଦିନ? ତେଣୁ ତାକୁ ବଢ଼େଇବା, ଆମେ ଯେଉଁ 5,00,000 ଟଙ୍କା ଦେଇଛୁ, ଅଙ୍ଗନବାଡ଼ି ୱାର୍କର ଗୁଡ଼ାକ ଯେଉଁ ମୃତ୍ୟୁବରଣ କରୁଛନ୍ତି କିମ୍ବା ହେଲ୍ପର ଗୁଡ଼ାକ, ଇନ୍ସୁରାନ୍ସ ଷ୍ଟାଇଲରେ ପରିବାରକୁ କିଛି ଟଙ୍କା, ତାର ଉପରେ ଗୋଟେ ଭଲ ଆଲୋଚନା ହୋଇଛି। ଜରୁରୀ ସେବା ଯୋଗାଉଥିବା ଅନ୍ୟ ଡିପାର୍ଟମେଣ୍ଟରେ ଯେତେବେଳେ ତାଙ୍କର ଦରମା 70,000-80,000 ପାଆନ୍ତି, ସେହି ଜରୁରୀ ସେବାକୁ ଯୋଗାଉଥିବା ଜଣେ ଅଙ୍ଗନବାଡ଼ି କର୍ମୀର ଦରମା ଦୁଇ ସରକାର ମିଳିତ ଭାବରେ 7,500 ଦିଅନ୍ତି। ଶାସ୍ତ୍ର କହୁଛି, ସମାଜ କହୁଛି, ଲୋକ କୁହନ୍ତି ଯେ ଗୋଟେ ସଫଳତା ପଛରେ ଗୋଟେ ନାରୀର ହାତ ଥାଏ। ଯଦି ସ୍ୱେଚ୍ଛାସେବୀ ତାହେଲେ ରେଷ୍ଟ୍ରିକ୍ସନ୍ ଆମର ମାନିବୁ କାହିଁକି? ଯଦି ଆମେ ବେତନ ଭୋଗୀ ତାହେଲେ ଆମକୁ ବେତନ ଦେଉନ କାହିଁକି? ନିଶ୍ଚିତ ଭାବରେ ଆମେ 24ରେ ତାର ଜବାବ ଦେବୁ, ଏବେ ନାହିଁ। ଯେଉଁ SHG ଆମେ ଗଠନ କଲୁ ସେହି SHGକୁ ନେଇକି ଯେଉଁ ସରକାର ଡିଆଁ ମାରୁଛି, ଆମେ 24ରେ ସେ ଜବାବଟା ତାଙ୍କୁ ନିଶ୍ଚିତ ଭାବରେ ଦେବୁ। ସେ କରିଦିଅନ୍ତୁ ଆମକୁ ରେଗୁଲାର, ସେତେବେଳେ ଟଙ୍କା ମାଗୁଥିଲେ, ଏବେ ସରକାରର ସାଙ୍ଗରେ ବସୁଛନ୍ତି। ଆମେ ତାଙ୍କୁ ଆଜି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛୁ, ସେ ଆମକୁ ସରକାରୀ ନ କଲେ ମିନିମମ୍ ୱେଜେସ୍ ତ କରିଦିଅନ୍ତୁ, ଆମକୁ ରିଟାୟାରମେଣ୍ଟ ବେନିଫିଟ୍ ଯେଉଁ ରଖିଛୁ 5,00,000 ତାକୁ ତ କରିଦିଅନ୍ତୁ, ଆମର ମିନି ଅଙ୍ଗନବାଡ଼ି ୱାର୍କରକୁ ଅଙ୍ଗନବାଡ଼ି ୱାର୍କର କରିଦିଅନ୍ତୁ, ଗ୍ରାଜୁଏଟ୍ ଅଙ୍ଗନବାଡ଼ି ୱାର୍କରକୁ ସୁପରଭାଇଜର ପଦବୀରେ ଆଉ 50% ସେ ଦେଇଦିଅନ୍ତୁ। ଅଙ୍ଗନବାଡ଼ି ୱାର୍କର ଯେ ଅଙ୍ଗନବାଡ଼ିର ଅନ୍ୟ ନାମ ପୁରା ଆଡ଼ଜଷ୍ଟମେଣ୍ଟ, ସେ ଯଦି ଟଙ୍କେ 24 ପଇସା ତାଙ୍କର ମର୍ଣ୍ଣିଂ ସ୍ନାକ୍ସ ପାଇଁ ଦେଉଛନ୍ତି, ଟୋଟାଲ 8 ଟଙ୍କା, ଟଙ୍କେ 24 ମର୍ଣ୍ଣିଂ ସ୍ନାକ୍ସ, 50 ପଇସା ଜାଳ, ଆହୁରି ହେଲା କେତେ ପଇସା ସେଥିରୁ 8 ଟଙ୍କାରୁ 66 ପଇସା ଗଲା ଚାଉଳ, ଆଉ ତା'ର 6 ଟଙ୍କା ଟ୍ରାନ୍ସପୋର୍ଟିଂ ଅବଶିଷ୍ଟ ଅଣ୍ଡା ଭାତ, ସେଥିରେ ସରକାର କହୁଛନ୍ତି ଅଙ୍ଗନବାଡ଼ି ୱାର୍କର ଖାଇଗଲେ। ଚାଉଳ ସିନା 80 ଗ୍ରାମ ଦେଉଛନ୍ତି ସରକାର, ପରିବା ଆଜ୍ଞା ମାର୍କେଟ ରେଟ୍ ଯାହା ଅଛି, ପରିବା 12 ଟଙ୍କା ଲେଖାଏଁ ପରିବା ପାଇଁ ସରକାର ଦେଉଛନ୍ତି, ଆଉ ତେଲ ଦେଉଛନ୍ତି 60 ଟଙ୍କା। କହିପାରିବେ କେଉଁ ମାର୍କେଟରେ ତେଲ 60 ଟଙ୍କାରେ ମିଳେ? ନାଇଁ, 6 ଦିନରୁ ଆଜ୍ଞା ଆମର ସୋମବାର ଦିନ ଅଣ୍ଡା ରହେ, ସୋମବାର ଦିନ ଡାଲମା ଭାତ, ଆଉ 5 ଦିନ ଯାକ ଅଣ୍ଡା ରୁହେ। ସରକାର ତ କହୁଛନ୍ତି ମା ନାରୀ ସଶକ୍ତିକରଣ ହଉ, ତେଣୁ ନାରୀ ସଶକ୍ତିକରଣ ହେଇଯିବ, ତେଣୁ ନାରୀକୁ କାମ ମିଳିବ, ଅଭାବ ରହିବନି। ଯେଉଁ ଟଙ୍କା ସରକାର ଆହାର କେନ୍ଦ୍ରରେ ବିନିଯୋଗ କରୁଛନ୍ତି ଆଉ ସେ ପଇସା, ତେଣୁ ଏଇ ଯେଉଁ ନାରୀମାନେ ଆଜି ଆମେ ଆମର ପେଟ ପୋଡ଼ିଯାଉଛି ବୋଲି ଆଜି ରାଜରାସ୍ତାରେ ଆମେ ବସିଛୁ। ତୁ ପୃଷ୍ଟିକର ଖାଦ୍ୟର ମାନ ଯଦି ଆମେ ଦେଉଛେ, ଆମକୁ ତ ସେହି ହିସାବରେ ଆମକୁ ଯଦି ପଇସା ନ ଦେବେ ଆମେ ଉତ୍କୃଷ୍ଟମାନର ଖାଦ୍ୟ କେମିତି ଦେବୁ? କାଲି ଭିଜିଟର ଗଲେ ସିଏ ହିଁ ପ୍ରଥମେ ଦେଖନ୍ତି ତା'ର କ୍ୱାଣ୍ଟିଟି କେତେ, କ୍ୱାଲିଟି କେତେ, ଆପଣ କୁହନ୍ତୁ। ଯଦି ତ ପଇସା କମ୍ ହେବ, ଗୋଟିଏ
ଅଙ୍ଗନବାଡ଼ି ୱାର୍କର କ୍ୱାଲିଟି କମ୍ କରିବ, ନଚେତ୍ କ୍ୱାଣ୍ଟିଟି କମ୍ କରିବ। ତେଣୁ ଏଇଟା ହିଁ ଘଟୁଛି। ତେଣୁ ସେଥିପାଇଁ ଆମେ କହୁଛୁ, ଯେତେବେଳେ ଆପଣଙ୍କର ବଜାରର ମୂଲ୍ୟ ଯାହା ରହିଛି ସେହି ହିସାବରେ ତ ପ୍ରତି ମାସରେ ରିପୋର୍ଟ ନିଅନ୍ତୁ। ଯେତେ ଉନ୍ନତିମୂଳକ କାର୍ଯ୍ୟ ସରକାର ଯୋଜନା କରନ୍ତି ସବୁଥିରେ ଆପଣ ଆଜ୍ଞା ତାଙ୍କ ୱାର୍ଡ଼ ମେମ୍ବର, କର୍ପୋରେଟର, ସରପଞ୍ଚ, ଏମ୍ଏଲ୍ଙ୍କୁ ପଚାରନ୍ତୁ, ସବୁଥିରେ ଅଙ୍ଗନବାଡ଼ି କର୍ମୀ ଯେମିତି ହେଲେ ଥିବ। ତ ସବୁ କାମକୁ ଯେତେବେଳେ ଗୋଟେ ଅଙ୍ଗନବାଡ଼ି କର୍ମୀ ତୁଲେଇବ, ନିଶ୍ଚିନ୍ତ ତା'ର ପରିବାରକୁ ପଛରେ ପକାଇବାକୁ ପଡ଼ୁଛି। ତା ଦି ସରକାରଙ୍କର ଚାଉଳରେ ଶୁଖିଛି, ବିଞ୍ଚୁଛି, ଢାଳୁଛି ବୋଲି 4-5 କିଲୋ କଟିଯିବ, କମ୍ ହେବ ବୋଲି କୁହନ୍ତି। ଛତୁଆରେ ଚଷୁ ବାହାରିଲା, ତା'ର ଚୋପା ବାହାରିଲା ବୋଲି କୁହନ୍ତି, ତାହେଲେ ଅଣ୍ଡାରେ କେମିତି ଫଟା ପଡ଼ିବନି, ପଚା ପଡ଼ିବନି, ଗାଡ଼ିର ଆଣି ଭଡ଼ାର କେଉଁଠି ଆଡ଼୍ ହେବ ଆଜ୍ଞା କୁହନ୍ତୁ। ଆଉ ସରକାର ତ କିଛି ବି ଶୁଣିନାହାନ୍ତି କି କିଛି ଆମକୁ ଭିତରକୁ ଡାକିନାହାନ୍ତି, କିଛି ଖବର ଦେଇନାହାନ୍ତି ବି, ସେଥିପାଇଁ ଆମେ କେତେବେଳେ ପର୍ଯ୍ୟନ୍ତ ଶୁଣିନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଆମର ଆନ୍ଦୋଳନ ଜାରି ରଖିଛୁ। ଆଉ ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର ଆମର ଦାବି ପୂରଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମେ ଏଇଠୁ ଜମା ହଟିବୁ ନାହିଁ। କାହିଁକିନା ସେ ଭୋଟ କାଙ୍ଗାଳ ନେତାଙ୍କର ନିଦନ ଭାଙ୍ଗିଲା ଯାଏ ଆମେ କେବେ ବି ଆମେ ଏଠୁ ଉଠିବୁ ନାହିଁ। ଫୋନ୍ ପାଇଛି କିନ୍ତୁ ଫୋନ୍ରେ ସେ ଖାଲି ଜଷ୍ଟ ଖାଲି LG ମୋବାଇଲ ବୋଲିକି LG ଖାଲି ଲାଇଫ୍ ଗୁଡ୍ ମୋବାଇଲଟା ଗୋଟେ ଦେଇଦେଲେ, କିନ୍ତୁ ସେଥିରେ ନା ସିମ୍ ଅଛି ନା ରିଚାର୍ଜ ପାଇଁ ପଇସା ଦେଉଛନ୍ତି, ଯେଉଁଟାକି ତା'ର ଭେଲ୍ୟୁ ହିଁ ନାହିଁ। ଧାରଣାକୁ ଭଣ୍ଡର କରିବା ପାଇଁ, ସିଏ ଧାରଣାକୁ ଭଣ୍ଡର କରିବା ପାଇଁ ତା'ପରେ କାଲି ମଧ୍ୟ ଆମର ବସିଥିଲେ, ଆଜି ମଧ୍ୟ ଆମ ଗଞ୍ଜାମ ଜିଲ୍ଲାର ଗୋଟେ ବ୍ଲକର ଲିଡରମାନଙ୍କ ଉପରେ ଏବେ ଚଢ଼ାଉ ଥାଏ ସେମାନଙ୍କର ଆରମ୍ଭ ହେଇଗଲାଣି। କେତୋଟି ପିଲା ଛୁଆ କେତୋଟି? ମୋର ଝିଅ ଗୋଟେ, ପୁଅ ଗୋଟେ। ପୁଅଟା +3 କଲା। +3 କଲା ପରେ ଆଉ ଏମିତି ତ ଚାକିରି ସୁବିଧା ନାହିଁ, ଆମର OBC କାଷ୍ଟ। ପୁଅଟା ଏମିତି ଗୋଟେ ଦୋକାନଟେ ଅଛି, 8-10 ହଜାର କ'ଣ ପାଉଛି ଆଉ। ସେମାନେ ବି ତାକୁ କିଛିଟା ସ୍ୱୀକାର କରୁଥାନ୍ତି ଯେ ରିଏଲ୍ରେ ଅଙ୍ଗନବାଡ଼ି ୱାର୍କର୍ର ଏଇ ଜିନିଷ ହେବା କଥା, ରିଏଲ୍ରେ ଏ ଜିନିଷ କାମ କରୁଛନ୍ତି ଗ୍ରାସ୍ ରୁଟ୍ରେ, କିନ୍ତୁ ସରକାର ଦ୍ୱାରା ସେମାନେ ବାନ୍ଧି ହେଇଛନ୍ତି। ତାଙ୍କୁ ଡିପ୍ରେସ୍ କରି ରଖିବାକୁ ଚାହୁଁଛି, କାହିଁକିନା ମହିଳା ସଶକ୍ତିକରଣ ନାଁ ଦେଇ ଯେଉଁଭଳି ମହିଳା ଶୋଷଣ ଯୋଜନାଟି ଚଲେଇଛି ତା'ର ଆମେ ଏକଦମ ବିରୋଧ କରୁଛୁ। ସରକାର ତା'ର ନିଜ ଲୋକଙ୍କୁ ଦେଉଛି, କିନ୍ତୁ ତା'ର ନିଜ ଲୋକ କିଏ? ତା'ର ନିଜ ଲୋକ ହେଉଛି ମେକ୍ ଇନ୍ ଓଡ଼ିଶା ନାଁରେ କୋଟିପତିମାନେ, ଇଣ୍ଡଷ୍ଟ୍ରିଆଲିଷ୍ଟମାନେ, ଶିଳ୍ପପତିମାନଙ୍କୁ ବହୁତ ପ୍ରକାରର ଫେସିଲିଟି ଦେଉଛି। ତାଙ୍କୁ କ୍ୟାସ୍ବୁକ୍ ଆସେ ନାହିଁ, ତାଙ୍କର ମିଟିଂ ପ୍ରୋସିଡ଼ିଂ ଲେଖିବାକୁ ଆସେ ନାହିଁ, ତାଙ୍କୁ ହିସାବ କିତାବ ଠିକ୍ ଭାବରେ ଆସେ ନାହିଁ। ତେଣୁ ଅଙ୍ଗନବାଡ଼ି ୱାର୍କର୍ଟି କଣ୍ଟିନ୍ୟୁ ତାଙ୍କର କାଗଜପତ୍ର କରିଥାଏ। ବହୁତ SHG ଗ୍ରୁପ୍ର ମହିଳାଙ୍କୁ ଆମେ ହାତ ଧରେଇକି ଲେଖେଇବା ଶିଖିଛୁ। ତୁମେ କାହିଁ ତାକୁ ବାଟ ବତାଉଛ? ତମେ ଯାଅ ସେଠି ଆଉ ନଣ କରିବ, ତମେ ଯାଅ ଦିଲ୍ଲୀରେ କହିବ ଏଇ କଥା। ତମେ ଯେତେବେଳେ କାମ ବତାଉଥିଲ ଏଇଟା ତାଲିକା କର, ସେଇଟା ତାଲିକା କର, ଟିକା ଦିଅ, ଆଉ ଯାହା ଯାହା କାମ ଅଛି ସବୁ କର, କିନ୍ତୁ ଏଇଟା କହୁଛନ୍ତି ଦିଲ୍ଲୀ ଯା। ସତେ ଯେମିତି ଏମାନଙ୍କର ଯୋଉ ମୂଳ କାମ ଥିଲା, କେନ୍ଦ୍ର ଯୋଉ ନିଷ୍ପତ୍ତି ନେଇଥିଲା ଯେ ଏଇ କାମ ପାଇଁ ଅଙ୍ଗନବାଡ଼ିର ସଂସ୍ଥା ତିଆରି କରାଯାଇଛି, ସେଠୁ ତାଙ୍କୁ ବିଚ୍ୟୁତ କରିଦେଇ ଅନ୍ୟାନ୍ୟ କାମ ତାଙ୍କୁ ତମେ ଦେବାର ଆରମ୍ଭ କଲ। ତାଙ୍କୁ କ'ଣ କଲ ନା ଭୋଟର ଲିଷ୍ଟ ସଂଶୋଧନ କର, ତାକୁ କ'ଣ କଲ ନା କିଏ ବାହା ହେଇଗଲା ତା ନାଁ ସୂଚି କର, ତାକୁ କ'ଣ କହୁଛ ନା ତମେ ଅନ୍ୟାନ୍ୟ ତମ ରାଜ୍ୟ ସରକାର ଯୋଉ ବିଷୟ କହିବା କଥା ସେଇ ସବୁ କାମ ତାଙ୍କୁ ଆଣିକି ଯୋଗାଇଛି। ମୁଁ ଏଇଠି ରାଜ୍ୟ ସରକାରଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହେଁ। କେନ୍ଦ୍ର ସରକାର ଏଇ କିଛି ଦିନ ତଳେ ନିଷ୍ପତ୍ତି ନେଲି ଯେ ଏଭଳି କୌଣସି ଲୋକ ରହିବେ ନାହିଁ ଚାକିରିଆ ଯାହାଙ୍କର ମିନିମମ୍ ସାଲାରୀ 21,000ରୁ କମ୍ ହବ। ଏବେ ଆପଣମାନେ ଦାବି କରୁଛନ୍ତି 18,000 ଟଙ୍କା ଯୋଉ କଥା ଏଠି ଉଲ୍ଲେଖ କରିଛନ୍ତି, ମୁଁ ତ ଆଶ୍ଚର୍ଯ୍ୟ ହେଲି ଯେ ଏ ପ୍ରକାର ହେବା କଥା। ଯେହେତୁ କେନ୍ଦ୍ର ନିଷ୍ପତ୍ତି ନେଇ ସାରିଛି ଯେ ମିନିମମ୍ ସାଲାରୀ ସୁଡ୍ ବି 21,000 ପର୍ ମନ୍ଥ, ଆପଣ ମାଗୁଛନ୍ତି 18,000। ଏଠି ଆନ୍ଦୋଳନରେ ବସିଛନ୍ତି, ଶୀତ କାକରରେ ବସିଛନ୍ତି, ସେଥିପାଇଁ ଅନେକ ଅନେକ ସହାନୁଭୂତି ଆପଣମାନଙ୍କୁ ଦେଖାଉଛୁ। ମୁଖ୍ୟମନ୍ତ୍ରୀ ମାଆକୁ ସମ୍ମାନ ବୋଲି କରି ଯେନ୍ଟା କହୁଛ, କିନ୍ତୁ ଆମକୁ ସମ୍ମାନ ଦେଉନି କି ସେ ଆଡ଼ ଆଖିରେ ବି ଦେଖୁନାହାନ୍ତି। ଆମକୁ ଆମେ ବ୍ଲକରେ ବି ବସିଛୁ ଆଉ ଡିଷ୍ଟ୍ରିକ୍ଟରେ ବି ବସିଛୁ, ଆସିକରି ଏଇଠି ବି ବସିଛୁ, କିନ୍ତୁ ସେ ଏତେ ଦିନ ହେଲାଣି କିଛି ଶୁଣିନି, କିଛି ନାହିଁ, କିଛି ନାହିଁ। ଏଇ କାମ ତ କରୁଛୁ ଆର୍ କାଁ କାମ କରିପାରମୁ,
କିছু ନାଇଁ। ହେଥିର୍ ଲାଗି ଆମକୁ ଥାଲି ଗୁଟେ ଦେଲେ, ରଙ୍ଗ ଥାଲି ଗୁଟେ ଦେଲେ, ଆଜ୍ଞା ନ ଯାଇକରି ଭିକ୍ ମାଗ୍ମୁ। ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ମୁଁ ଚାହୁଁଛି ନବୀନ ସରକାର ଯଦି ଟିଚରମାନଙ୍କ ପ୍ରତି ଯେଉଁ ଆଜି କ୍ୟାବିନେଟ୍ରେ ପାସ୍ କରି ତାଙ୍କ ପାଇଁ କିଛି ସପ୍ତମ ବିଦେଶ ଲାଗୁ କରିଛନ୍ତି, ଆମର ବି ସେମିତି କିଛି କରନ୍ତୁ। ଆମେ ତାଙ୍କୁ 38 ଦିନ ହେଲା ଏଠି ରାଜରାସ୍ତାରେ ସେ ପଡ଼ି ରହିଛୁ, ସେ ଆମର କଥାକୁ କର୍ଣ୍ଣଗୋଚର କରୁନାହାନ୍ତି। ଓଲ୍ଟା ଆମ ଉପରେ ସେ ବ୍ରିଟିଶ ଶାସନ ଭଳିଆ ପନ୍ଥା ଅବଲମ୍ବନ କରିକି ଶୋଷଣ ନୀତି ଅତ୍ୟାଚାର କରିକି ଆମ ବହିଷ୍କାର ନୀତିର ଅବଲମ୍ବନ କରିକରି ଛଟେଇ କରିବା ପାଇଁ ସବୁ ଏକ୍ସପ୍ଲାନେସନ୍ କଜ୍ ସୋକଜ୍ ନୋଟିସ୍ ଗୁଡ଼ାକ CDPO ମାଧ୍ୟମରେ କଲେକ୍ଟର ମହୋଦୟ ଆମକୁ ଦେଉଛନ୍ତି। ବୋଲେ ଗଭର୍ଣ୍ଣମେଣ୍ଟର ସବୁ ପ୍ରଶାସନ ଏଇଭଳିଆ ଗୋଟେ ନୀତି କଲେନି ଯାହାକି ଆମର ମନ ଭିତରେ ଏଇଭଳିଆ ଭୟ କରିଛନ୍ ଯେ ସମସ୍ତଙ୍କ ମନ ଭିତରେ କକୁଆ ଭୟ ଅଛି, ଆମେ କେତେବେଳେ ବି ପର୍ମାନେଣ୍ଟ ଅର୍ଡ଼ର ପାଇପାରମୁ, ଆମର ଚାକିରି ହୁଏତ ଛଟେଇ ହେଇଯିବା। କିନ୍ତୁ ଏଇଭଳିଆ ଯେନ୍ କରୁଛନ୍ ସରକାର ଡିମ୍ଡିମି ପିଡ଼ୁଛନ୍ ଗାଁ ଗହଳିରେ ଯେ ଗାଁକେ କାମ ଆର୍ ମାଆକେ ସମାନ, କିନ୍ତୁ ଯେ ଏଇଟା ଧମକ ଦେଉଛନ୍ ଏଇଭଳିଆ ସରକାର ନାରୀ ଉପରେ ଯେନ୍ ଅତ୍ୟାଚାର କରୁଛନ୍ ଏଇଟା ଟିକେ ବନ୍ଦ କରୁନ୍। ଆର୍ ଆମର ଯେନ୍ ଦାବି ଅଛେ ଦୟାକରି ଆମେ ଅନୁରୋଧ କରୁଛୁ ମାଆମାନଙ୍କୁ, ମାଆମାନଙ୍କୁ ଯେଉଁମାନେ ସମ୍ମାନ ଦେଉଛନ୍ ବୋଲିକିରି ପ୍ରଚାର କରୁଛନ୍ ସେଭଳି ଆମକୁ ସମ୍ମାନ ଦିଆଯାଉ। ଆଉ ଆଜି ଆମର ମିଟିଂ ହେଲା ଯେ ଆମେ ସମସ୍ତେ ତ ଚାହୁଁଛୁ ଯେ ଆମର ଏ ଧାରଣା ଆମର 8 ଦଫାରେ ପୂରଣ ନ ହେଲା ପର୍ଯ୍ୟନ୍ତ ଆମର ଧାରଣା ଚାଲି ରହିବ, ଆମେ ଧାରଣାରୁ ଓହରିବୁ ନାହିଁ। ଯେପର୍ଯ୍ୟନ୍ତ ଆମର ହକ ଆମେ ନ ପାଇଛୁ ସେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ। ଗତ 21-22 ଆମର ଚାଲିଛେ ରାଲି ହେଲା, 22 ବସିଛୁ, ଆଜି 32 ଦିନ ଗଲା। ଆମେ ବି ଚାହୁଁଛୁ ଯେ ସରକାର ଆମକୁ କେତେବେଳେ ଆମର ପ୍ରତିଶ୍ରୁତି ପୂରଣ କରିବେ। ମିନି ଅଙ୍ଗନବାଡ଼ି ୱାର୍କର ବେଲେ କାଣା ଆପଣ ବୁଝିପାରୁନଥିବେ, ମିନି ଅଙ୍ଗନବାଡ଼ି ହେଲା 2 କାମ କରସନ୍ ସାର୍। ସେ ହେଲା ଅଙ୍ଗନବାଡ଼ି ୱାର୍କର ଯେତେ କାମ କରନ୍ତି ସେ ସବୁ କାମ, ଆଉ ସହାୟିକା ମା ଯେଉଁ ରନ୍ଧା ବଢ଼ା ଯେତେ କାମ ଛୁଆ ଡାକିବା ସେ କାମ, 2-2 କାମ ଜଣେ କରନ୍ତି। କିନ୍ତୁ ଦରମା ପାଇଲା ବେଳକୁ ନା ସହାୟିକା ଦରମା ପାଆନ୍ତି ନା ଅଙ୍ଗନବାଡ଼ି କର୍ମୀ ଦରମା ପାଆନ୍ତି। ସେ ମିନି ଅଙ୍ଗନବାଡ଼ି ସବୁ 5,375 ଟଙ୍କା ପାଆନ୍ତି ସାର୍। ଧାରଣା ଚାଲିଛି ଆମର, ଆଜିକୁ 32 ଦିନ ହୋଇଗଲା, ଆମ କେନ୍ଦ୍ରମାନଙ୍କରେ ଆମ ତାଲା ଝୁଲୁଛି, ଆମର କାର୍ଯ୍ୟ ବନ୍ଦ ଆନ୍ଦୋଳନଟା 32 ଦିନରେ ପହଞ୍ଚିଲା। ତ ଆଜି CDPO ସୁପରଭାଇଜର ମାନେ ଆମ କେନ୍ଦ୍ରମାନଙ୍କୁ ଯାଇକି ତାଲା ସବୁ ଭାଙ୍ଗୁଛନ୍ତି, କାରଣ ତାଙ୍କମାନଙ୍କର ବି ଦରମା ବନ୍ଦ ହୋଇଯାଇଛି, ଆଉ ତାଙ୍କମାନଙ୍କର ବି ଆମ ପରି ଚାକିରି ଖଣ୍ଡାର ଧାରରେ ଝୁଲୁଛି। ଆମେ ଅପିଲ କରୁଛୁ ସରକାରଙ୍କୁ, ପ୍ରଥମେ ଆମ ଦରମା ଦିଅନ୍ତୁ, ଆମକୁ ସରକାରୀ ଘୋଷଣା କରନ୍ତୁ, ଯେଉଁ ଗରମ ରନ୍ଧା ଖାଦ୍ୟ ଅଛି ତା'ର ମୂଲ୍ୟ ବୃଦ୍ଧି କରନ୍ତୁ। ସରକାର ଆମର କର୍ମୀମାନେ ଯେଉଁମାନେ କି BA ପାସ୍ କରିକି MA ପାସ୍ କରି ବସିଛନ୍ତି ସେମାନଙ୍କୁ ମଧ୍ୟ ପ୍ରମୋସନ୍ ସେମାନଙ୍କୁ ଦିଅନ୍ତୁ। ଗୋଟା ପୁରା ଭାରତର ପରିଚିତ କାଶୀପୁର ନାଁଟା ଆପଣ ଜାଣିଥିବେ, ସେ କାଶୀପୁର ବ୍ଲକରେ ଆମେ କେମିତି ଆମେ କାମ କରୁଛୁ ସେଇଟା ସମସ୍ତେ ଜାଣିଛନ୍ତି। ନକ୍ସଲ ନାହିଁ, ଦରିଦ୍ର ପୁରା ଗରିବ, ପୁରା ଗରିବ ଅନାହାର, ତାଙ୍କୁ ଆମ୍ବଟାକୁ ପେଜ କରିକି କାଶୀପୁର ସବୁଠି କାର୍ଯ୍ୟକୁ ଆମେ ସକ୍ସେସ୍ କରି ଆସିଛୁ। କିନ୍ତୁ ସରକାର ଯେଉଁ ଆମକୁ ଦେଉଛନ୍ତି ଦରମା ହିସାବରେ ସେଇଟା ବହୁତ ଆମକୁ କମିଯାଉଛି, ବହୁତ କମ୍, ଯେଉଁଟାରେ କି ଆମର ଆର୍ଥିକ ଅବସ୍ଥା ବହୁତ ଲୋରେ ରହୁଛି। ଯେଉଁ ଛତୁଆ ବାବଦ ଏବେ ଛତୁଆ ଯେଉଁ ବଣ୍ଟା ହେଉଛି କହୁଛନ୍ତି, ଏ ଛତୁଆର କ୍ୱାଲିଟି କେମିତି ଠିକ୍ ଅଛି? ନା, ଛତୁଆର କ୍ୱାଲିଟି ସେଇଟା ଠିକ୍ ନାହିଁ, ସେଇଟା ଅଫିସ୍ ଜାଣିବ, ଆଉ ସେ SHG ଗ୍ରୁପ୍ ବାଲା ସେ ଛତୁଆର କ୍ୱାଲିଟି କ୍ୱାଣ୍ଟିଟି ଉପରେ ସେ ଜାଣିବେ। ଯେହେତୁ ଆମ ସେଣ୍ଟରମାନଙ୍କୁ ଏବେ ୱାର୍ଡ଼ ମେମ୍ବରକୁ SHG ମାଆଙ୍କୁ ଧରିକି ଯେଉଁ ଛତୁଆ ବାଣ୍ଟୁଛନ୍ତି, ଖାଲି 0-3 ପିଲା ପାଇଁ ଛତୁଆ ବାଣ୍ଟୁଛନ୍ତି, ଆଉ 3-6 ପିଲା ବାଦ ପଡ଼ୁଛନ୍ତି, ଖାଲି 0-3 ପିଲା ଖାଇବେ, 3-6 କ'ଣ ଭୋକ ରହିବେ କି? ଲୋକ ଆମଠୁ ନେଉଛନ୍ତି ଆଜ୍ଞା, ନେଇକିରି ଗାଇକି ଦେଉଛନ୍ତି। ହଁ, ଲୋକ ଆମଠୁ ନେଉଛନ୍ତି ଆଜ୍ଞା, ନେଇକିରି ଗାଇକି ଦେଉଛନ୍ତି। ସେ ଛତୁଆ ପ୍ୟାକେଟ୍ରେ ଆମର କୌଣସି ହାତ ନାହିଁ, ଆମକୁ ଯେ ବାଣ୍ଟୁଛନ୍ତି ତାଙ୍କ ଫାଇଦା, ଆଉ ରାଧେ ରାଧେ ଅଧେ ଅଧେ ପାଇଁ ବାଣ୍ଟୁଛନ୍ତି ଆଉ। ଯଦି ଆପଣଙ୍କୁ ଏଇ ଏପିସୋଡ଼୍ଟି ଭଲ ଲାଗିଥିବ ଡେଫିନେଟ୍ଲି ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।